ବିକାଶ ପଥରେ ବ୍ରହ୍ମପୁରର ଆଉ ଏକ ଦୃଷ୍ଟାନ୍ତ ଆଜି ଦେଖିବାକୁ ମିଳିଛି। ଆଜି ପୋଲିସ ବିଭାଗର ଉପମହାନିର୍ଦ୍ଦେଶକ ବ୍ରହ୍ମପୁର ଗସ୍ତ ଅବସରରେ ପୁରୁଣା ବୈଦ୍ୟନାଥପୁର ଥାନାଠାରେ ଡିଏନ୍ଏ ଟେଷ୍ଟ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ଭିତ୍ତିପ୍ରସ୍ତର ଅନୁଧ୍ୟାନ କରିଯାଇଛନ୍ତି। ଭୁବନେଶ୍ୱର ପରେ ଡିଏନ୍ଏ ଟେଷ୍ଟ କେନ୍ଦ୍ର ଭାବରେ ବ୍ରହ୍ମପୁର ସମଗ୍ର ଓଡ଼ିଶା ପ୍ରଦେଶରେ ଦ୍ୱିତୀୟ ସ୍ଥାନ। ଏହା ନିଶ୍ଚିତ ଭାବରେ ଗଞ୍ଜାମ ପାଇଁ ଗର୍ବ ଓ ଗୌରବର ବିଷୟ। ବିକାଶ ପଥରେ ବ୍ରହ୍ମପୁର ଆଉ ଏକ ଦୃଷ୍ଟାନ୍ତ ଆଉ ଦେଖିବାକୁ ମିଳିଛି। ଆଜି ପୋଲିସ ବିଭାଗର ଉପମହାନିର୍ଦ୍ଦେଶକ ବ୍ରହ୍ମପୁର ଗସ୍ତ ଅବସରରେ ପୁରୁଣା ବୈଦ୍ୟନାଥପୁର ଥାନାଠାରେ ଡିଏନ୍ଏ ଟେଷ୍ଟ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ଭିତ୍ତିପ୍ରସ୍ତର ଅନୁଧ୍ୟାନ କରିଯାଇଛନ୍ତି। ଭୁବନେଶ୍ୱର ପରେ ଡିଏନ୍ଏ ଟେଷ୍ଟ କେନ୍ଦ୍ର ଭାବରେ ବ୍ରହ୍ମପୁର ସମଗ୍ର ଓଡ଼ିଶା ପ୍ରଦେଶରେ ଦ୍ୱିତୀୟ ସ୍ଥାନ। ଏହା ନିଶ୍ଚିନ୍ତ ଭାବରେ ଗଞ୍ଜାମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏସ୍ଏଫ୍ଏସ୍ଏଲ୍ ତା ଡାଇରେକ୍ଟର ଏଡିଜି ଶ୍ରୀ ସୁଶାନ୍ତ ନାଥ ଭିଜିଟ୍ କରିଛନ୍ତି ଆଉ ଏଠି ଗୋଟେ ଆର୍ଏଫ୍ଏସ୍ଏଲ୍ ରିଜିନାଲ୍ ଫରେନ୍ସିକ୍ସ ସାଇନ୍ସ ଲାବୋରେଟୋରୀର ତା'ର ଅଫିସ୍ ପାଇଁ ଯେଉଁଠିକି ଡିଏନ୍ଏ ଟେଷ୍ଟିଂ ବି ହେବ ଏବଂ ସାଇବର ତାଙ୍କର ୟୁନିଟ୍ଟା ବି ହେବ ସେଥିପାଇଁ ଜାଗା ଚିହ୍ନଟ ହୋଇଥିଲା। ଆମର ଯେଉଁ ପୁରୁଣା ଯେଉଁ ବିଏନ୍ପୁର ଥାନା ଥିଲା ସେହି ଥାନାରେ ବର୍ତ୍ତମାନ ଏଇଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତ ବର୍ତ୍ତମାନ ଏଇଟାକୁ କିଛି ରିନୋଭେସନ୍ କରାହେବ କାରଣ ଡିଏନ୍ଏ ଟେଷ୍ଟିଂ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଫ୍ଟର ଭୁବନେଶ୍ୱର ଏଇଟା ସେକେଣ୍ଡ ଜାଗା ହେବ ଯେଉଁଠିକି ଡିଏନ୍ଏ ଟେଷ୍ଟିଂ ହେବ ଆଉ ସେଥିପାଇଁ ଆମର ତା'ର ଗୁଡ଼ାଏ ଯେଉଁ ମେସିନାରୀ ଲାଗିବ ଇକ୍ୱିପମେଣ୍ଟସ୍ ଲାଗିବ ତା ପାଇଁ ଜାଗାଟା ନିରୂପଣ କରାହେଇଛି। ତାକୁ କେମିତି କରି ଏଠି ତା ପାଇଁ ଉପଯୋଗ କରାହେବ ସେଥିପାଇଁ ପିଡବ୍ଲ୍ୟୁଡିର ଷ୍ଟାଫ୍ ବି ଥିଲେ ଆଉ ଆମର ଏସ୍ପି ଏବଂ ଅନ୍ୟାନ୍ୟ ଅଫିସର ବି ଏଠି ଥିଲେ ତ ସେସବୁ ବିଷୟରେ ତଦାରଖ କରିକି ସାରିଯାଇଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।